ताजा खबर और मनोरंजन कार्यक्रम देखने को आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखने को बेल आइकन ऊपर क्लिक करूँ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ଫେସନ୍ କିଙ୍ଗ ଦ ଲିଡିଂ ଗାର୍ମେଣ୍ଟ ସପ୍ ରଜାନଗର ଛକ ଜୟପୁର ଓ କିରଞ୍ଜ ମୋବାଇଲ ଦ ଲିଡିଂ ମୋବାଇଲ ସପ୍ ମେନ୍ ରୋଡ୍ ଜୟପୁର। ସାଲିସ ଅଛି ବିଜେପି ସହିତ ଅଛି କି ବିଜେଡି ସହିତ ଶ୍ରୀକାନ୍ତ ବାବୁ ଜାଣିଥିବେ ନିଶ୍ଚିତ ଭାବେ। ମୁଁ ତାଙ୍କର ଚରିତ୍ର ପାଇଁ ଏହା କୁହେ, ମୁଁ ତାଙ୍କ ସେ ଦଳ ସହିତ ସେ ବିଜୁ ବାବୁଙ୍କର ଯେ ପ୍ରଧାନମନ୍ତ୍ରୀ ହେବାର ଥିଲା ସେ ଚାରିଆଡ଼େ ପାମ୍ପଲେଟ୍ ଘର ଘର ଦିଲ୍ଲୀରେ ପକାଇକିରି ଭିଜିଲାନ୍ସ କେସ୍ର କାଗଜପତ୍ର ପାଇଁ ତାଙ୍କୁ କାଟିଦେଇଥିଲେ, ବିଜୁ ବାବୁ ପ୍ରଧାନମନ୍ତ୍ରୀଙ୍କୁ ଦେଇନାହାନ୍ତି। କେଉଁ ଦଳ ସହିତ ତାଙ୍କର ସାମିଲ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ଚରିତ୍ର ସେ